ମନରେ ତେଣୁ ଏକ ବର୍ଷର ଆଶାକାଂକ୍ଷା ପାଲାପ୍ରେମୀ ମାନଙ୍କର ଆର୍ତି ଅର୍ଥାର୍ତି ଜିଜ୍ଞାସୁ ଜ୍ଞାନୀ ଭକ୍ତମାନଙ୍କର ସାରୂପ୍ୟ ସାଯୁଜ୍ୟ ସାଲୋକ୍ୟ ସାନ୍ନିଧ୍ୟ ମୁକ୍ତିର ରାହା ନେଇ ଦୁର୍ଲଭ ମନୁଷ୍ୟ ଏ ଯେଉଁ ବିଦଗ୍ଧ କଳା ଅନେକ ପ୍ରାଚୀନ ପ୍ରତିଷ୍ଠିତ କଳାକୁ ଆଜିର ବିଦେଶୀ ପାଶ୍ଚାତ୍ୟ କଳା ଉଲଗ୍ନ ସଂସ୍କୃତି ଭିତରେ ଆମ ସଂସ୍କୃତିକୁ ବଞ୍ଚାଇବା ପାଇଁ ଯେଉଁ ମହାନ କ୍ରାନ୍ତିକାରୀ ଉଦ୍ଦେଶ୍ୟ ସାଫଲ୍ୟ କରୁଛନ୍ତି ଏ ସମସ୍ତ ପାଲାପ୍ରେମୀମାନଙ୍କର ବନ୍ଧୁମାନଙ୍କର ପଦ ପଙ୍କଜ ତଳେ ସାନ୍ନିଧ୍ୟ ପୂର୍ବକ ଶରଣାପନ୍ନ ହୋଇ କେଇ ପଦ କଥା ପ୍ରଭୁଙ୍କର ମାର୍ଗରେ ମାର୍ଗୁହି ଆଶୀର୍ବଚନଟିଏ ଗାଇଛେ, ତାକୁ ଟିକେ ଅର୍ଥ କରିବା ବାବୁରେ। ଗୋଟିଏ ହେଉଛି ସମାଜ, ଆଉ ଗୋଟିଏ ହେଉଛି ସଂସ୍କାର, ଆଉ ଗୋଟିଏ ହେଉଛି ସଂସ୍କୃତି। 56 କୋଟି ଜୀବଜଗତ ଭିତରେ ଉଦିତ ହୋଇଥିବା ଦୁର୍ଲଭ ସ୍ୱତନ୍ତ୍ର ପ୍ରାଣୀ ଆପଣମାନଙ୍କର ମାନବ ବା ମନୁଷ୍ୟ, ମନୁନାଙ୍ଗ ଶିଷ୍ୟ, ମାନବିକତାର ବୃଦ୍ଧି ତଥା ଆତ୍ମଚିନ୍ତନ, ଆତ୍ମମନନ ଏବଂ ଅନ୍ତରାଜ୍ୟ ଭିତରେ ପ୍ରବେଶ କରି ଏକ ସତ୍ୟ ସନ୍ଧାନୀ ଧର୍ମ ସନ୍ଧାନୀ ଜୀବ ହେଉଛି ଆପଣମାନଙ୍କର ମନୁଷ୍ୟ। କେଉଁଟା ଠିକ୍ କେଉଁଟା ଭୁଲ, ସତ୍ୟ ଅସତ୍ୟକୁ ଆପଣମାନଙ୍କର ହଂସ ଯେମିତି କ୍ଷୀର ନୀରକୁ ଉଭୟକୁ ପୃଥକ କରିପାରେ, ସେଇଭଳି ଭଲ ମନ୍ଦ ଏବଂ ଠିକ୍ ଭୁଲ ବାଟଟାକୁ ମାର୍ଗକୁ ମାର୍ଗୀ ହେବା ପାଇଁ ବାଛିବା ପାଇଁ ମନୁଷ୍ୟ ହେଉଛି ଶ୍ରେଷ୍ଠ ଦୁର୍ଲଭ ପ୍ରାଣୀ। ଈଶ୍ୱର ଇଏ ମନୁଷ୍ୟକୁ ଗୋଟେ ସ୍ୱତନ୍ତ୍ର ଜିନିଷ ଦେଇଛନ୍ତି। ପ୍ରତ୍ୟେକ ଜୀବଜଗତର ମନ ଭିତରେ ମନୁଷ୍ୟର ମନ ହେଉଛି ସ୍ୱତନ୍ତ୍ର ଅୟନ ପନ୍ଥୀ। ହେ ମୋର ପୂଜ୍ୟପାଦ ଗୁଣଗ୍ରାହୀ ମହୋଦୟ, ମାଟି ପାଣି ପବନ ଆକାଶ ଅଗ୍ନି ପଞ୍ଚମହାଭୂତ ନେଇ ଗଠିତ ହୋଇଛି ସମସ୍ତଙ୍କ ଶରୀର। ଜଗତଗୁରୁ ଅଭିରାମ ପରମହଂସ କରମଳା ଠାକୁରଙ୍କର ମନ୍ତବ୍ୟରେ ସେ ଗୋଟିଏ ପଦ ରଖିଛନ୍ତି ତାଙ୍କର ମତ, କହିଲେ ପୃଥିବୀ ଆପ ତେଜ ବାୟୁ ଆକାଶ। ପଣ୍ଡିତେ ଗୋଟିଏ ହେଉଛି ପୃଥିବୀ ମାଟି, ଗୋଟିଏ ଶୂନ୍ୟ ଆକାଶ, ଆଉ ଗୋଟିଏ ଆପଣମାନଙ୍କର ଅନୁଭବ ହେଉଥିବା ଦୃଶ୍ୟକୁ ଆସୁନଥିବା ପବନ ଏବଂ ଜ୍ୟୋତି। ଏଇ 5ଟି ମହାଭୂତକୁ ନେଇ ସମସ୍ତଙ୍କ ଶରୀର ଗଠନ ପ୍ରକ୍ରିୟା ସମାନ ହେଇଥିଲେ ହେଁ ମନ ଆଉ ମତ ସମସ୍ତଙ୍କର ରୂପ ଭିନ୍ନ ଭିନ୍ନ ହେଇଛି। ତେଣୁ ହେ ପୂଜ୍ୟପାଦ ଗୋସ୍ୱାମୀ ମଣ୍ଡଳୀ, ଏଇ ପଞ୍ଚମହାଭୂତରେ ଗଠିତ ମନ ଏ ଶରୀର, ତା ଭିତରେ 25 ପ୍ରକୃତି, ତା ଭିତରେ 11 ଇନ୍ଦ୍ରିୟ, 1 ଇନ୍ଦ୍ରିୟକୁ ସୋପାନ କରି ଦିଆଯାଇଛି। ଅନେକାଧିକ ଭାବରେ ଏ ମନକୁ 5ଟି ସୋପାନରେ ଆପଣମାନଙ୍କର ଅବସ୍ଥାରେ ତାକୁ ମଧ୍ୟ ଭିନ୍ନ କରାଯାଇଛି, ଅମନ ସୁମନ ବିମନ କୁମନ ମନ। ଏଇ ହୃଦୟ ଭିତରେ ଅନ୍ତରାଜ୍ୟ ଭିତରେ ଏମାନେ ସବୁ ଶାସକ ଭାବରେ ଶାସନ କରୁଛନ୍ତି। ଆଙ୍କ ଭିତରେ ରାଜା ଅଛନ୍ତି, ଆଙ୍କ ଭିତରେ ମନ୍ତ୍ରୀ ଅଛନ୍ତି, ଆଙ୍କ ଭିତରେ କଟୁଆର ସେନାପତି ଅଛନ୍ତି। ଇଏ ପିଣ୍ଡ ଏ ରୂପକ ଏ ଜଗତ ରୂପକ ଶରୀରକୁ ସେମାନେ ଶାସନ କ୍ରିୟା କରୁଛନ୍ତି। ହୁଏତ କେତେବେଳେ ସୁମନ ଯେତେବେଳେ ଆପଣମାନଙ୍କର କ୍ରିୟାଶୀଳ ହେଉଛି, ପ୍ରଭାବିତ ହେଉଛି, ଆପଣ ସତକାମରେ ଉଦ୍ଯୋଗ ହେଇଥିଲା ବେଳେ କୁମନଟି ଯେତେବେଳେ ପ୍ରଭାବିତ ହେଇଯାଉଛି, ଆପଣମାନେ ମଧ୍ୟ ଅସତ କାମକୁ ସତ ବୋଲି ଚିନ୍ତନ କରୁଛନ୍ତି। ପାଲାକାରମାନେ ଯେଉଁ ପ୍ରାରମ୍ଭିକ ଶୈଳୀରେ ପୂର୍ବ ସ୍ପୁରୀମାନେ ମନଶିକ୍ଷାଟିକି ଗୋଟିଏ ଘଣ୍ଟା କି ଅଧଘଣ୍ଟେ ଆପଣମାନଙ୍କ ପାଖରେ ପରିବେଷଣ କରିଥାନ୍ତି, ସିଏ ହେଉଛି ପାଲାର ସ୍ୱତନ୍ତ୍ରତା ଏବଂ ପାଲାର ବିଦଗ୍ଧତା, ଯାହାକି ଆପଣଙ୍କ 10 ମହଲା କୋଠାର ମୂଳଦୁଆ ହେଉଛି ମଙ୍ଗଳ ଆଚରଣ ସହ ମଙ୍ଗଳାଚରଣ। ବିଶ୍ୱର ଜୀବଜଗତର ମଙ୍ଗଳ ପାଇଁ ଯେଉଁ ଗୋଟାକ ପ୍ରଯୁର୍ଯ୍ୟ, ଯେଉଁ ଗୋଟାକ ସଂସ୍କାର ଆଣେ, ସଂସ୍କାର ମାନେ କ'ଣ, ସ୍ୱୟଂ ଭାବରେ ସାକାର ମତକୁ ଆପଣମାନେ ଗ୍ରହଣ କରିବାକୁ କୁହାଯାଏ ସଂସ୍କାର। ସଂସ୍କୃତି ମାନେ କ'ଣ, ସହଭାବରେ ପ୍ରକୃତିସ୍ଥ ଭାବରେ ସ୍ୱତନ୍ତ୍ର ଭାବରେ ନିଜର କୃତି ଯିଏ ସ୍ୱୟଂ ଭାବରେ ଗଠନ ହେଇକି ସ୍ୱୟଂ ଭାବରେ ଆପଣମାନଙ୍କର ପତନ ହେଇଥାଏ, ତାକୁ ଆମେ ସଂସ୍କୃତି କହିଥାଉ, ତାକୁ କେହି ଦାନ କରିନଥାନ୍ତି। ମହାପ୍ରଭୁ ହେଲେ ସଂସ୍କୃତି ରକ୍ଷକ। ଅଭିମନୁ ସାମନ୍ତ ସିଂହାର ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯାଜପୁର ଜିଲ୍ଲା ଓଡ଼ିଆ ଆଧ୍ୟାତ୍ମିକ ଚିନ୍ତା ଚେତନା ସାହିତ୍ୟର ପଥିକୃତ ସ୍ରଷ୍ଟା ବୈଷ୍ଣବ କବି ଆପଣମାନଙ୍କର ଅଭିମନୁ ସାମନ୍ତ ସିଂହାର।
ଶକ୍ତିର ଶାସକ ହେଉଛି ମନ, ଈଶ୍ୱର ହେଉଛନ୍ତି ପରମେଶ୍ୱର ହେଉଛନ୍ତି ଇଚ୍ଛାମୟ। ହେ ଗୁରୁଜୀ ମଣ୍ଡଳୀ, ୟାରି ଭିତରେ ଆପଣ ମାନଙ୍କର କୁମନ ସୁମନର ଯୁଦ୍ଧ ସବୁବେଳେ ଲାଗିଥାଏ। କୁମନଟି ଅସତ ବାଟ ପାଖରେ ପ୍ରଭାବ ପକାଉଥିଲା ବେଳେ ସୁମନଟି ସବୁବେଳେ ସତ୍ମାର୍ଗରେ ପ୍ରଭାବ ପକାଉଥାଏ। ଗୋଟିଏ ହେଉଛି ଆତ୍ମଚିନ୍ତନ ଆତ୍ମମନନ ସତ୍ୟର ସନ୍ଧାନ, ଆଉ ଗୋଟିଏ ହେଉଛି ଅସ୍ଥାୟୀ ଅସହ୍ୟ ଅସତ୍ୟର ପ୍ରେମ ଭିତରେ ନିଜକୁ ବୁଡ଼ାଇ ରଖିବା। ଇଏ ସମସ୍ତଙ୍କ ଭିତରୁ ଆମେମାନେ ସତ୍ମାର୍ଗୀ ହେବା ପାଇଁ ଆମର ମୂଳ ମନଟାକୁ ଶିଷ୍ୟ କରିବାକୁ ପଡ଼େ। ମନନାଂ ମନନାଂ ଶିଷ୍ୟ ସଏବ ମନୁଷ୍ୟ। ତେଣୁ ଭାଗବତରେ ଜଗନ୍ନାଥ ଦାସ କହିଲେ, ଅନେକ ଜନ୍ମ ତପବଳେ ବାବୁରେ ମନୁଷ୍ୟ ଜନ୍ମ ମୋହିତ। ତାଙ୍କୁ ହିଁ ଆମେ ସାଧୁବାଦ ଦେବା, ତାଙ୍କୁ ହିଁ ଆମେ ସଂସ୍କାର ସଂସ୍କୃତି ରକ୍ଷକ ବୋଲି କହିବା, ତାଙ୍କୁ ହିଁ ଆମେ ଶ୍ରେଷ୍ଠ ଗୁରୁତ୍ୱ ଦେବା। ଯିଏ ମନକୁ ବିଷୟରୁ ରଦ କରି ବିଷୟାରସ କାମନାରସରୁ ନିବୃତ୍ତ କରି ସତସନ୍ଧାନ ଧର୍ମ ମାର୍ଗରେ ପ୍ରବୃତ୍ତ କରେ, ଏକ ତ ମୁକ୍ତିର ରାହା ଅନୁସନ୍ଧାନ କରେ, ତାଙ୍କୁ ଆମେ ସତପଥ ସଦଗୁରୁ ବୋଲି କହିଲେ। ତେଣୁ ଏ ମନକୁ ନେଇ ସବୁକିଛି ଅସମ୍ଭବ ସମ୍ଭବ ହୋଇଥାଏ। ପୁନରପି ପୁନଶ୍ଚ ଭାବରେ ଅତି ବଡ଼ି ଜଗନ୍ନାଥ ଦାସ ପୁଣି ଆପଣମାନଙ୍କର ଦ୍ୱିତୀୟ ସ୍କନ୍ଦ ଭାଗବତରେ ସୁନ୍ଦର କରି କହିଲେ ଗୋଟିଏ ପଦ, କହିଲେ ଈଶ୍ୱର ଯେଡ଼େ ବଡ଼ ହୁଅନ୍ତୁ, ଈଶ୍ୱର ଯେତେ ପ୍ରତିଭା ସମ୍ପନ୍ନ ହୁଅନ୍ତୁ, ଇଏ ଈଶ୍ୱରଙ୍କୁ ଏ ମନୁଷ୍ୟ ନିଜ କବଳକୁ ଆଣେ କେମିତି? ଧନ ଜନ ଟଙ୍କା ପଇସା ପ୍ରଭାବରେ ଆଣିପାରେ ନା, କେବଳ ଗୋଟିଏ ମାର୍କେରେ କୋଟି ବ୍ରହ୍ମାଣ୍ଡର ପ୍ରତି ପରମେଶ୍ୱର ଇଚ୍ଛାମୟଙ୍କୁ ସେ ତାଙ୍କ ମନକୁ ଆଣିପାରେ ବାନ୍ଧିପାରେ ଗୋଟିଏ ବାଟରେ। ସେ ବାଟଟା ମାଧ୍ୟମ କ'ଣ? ତାହା ହେଉଛି ଆପଣମାନଙ୍କର ସୂକ୍ଷ୍ମ ମନଟି। ଦାସେ ଗୋଟିଏ ପଦେ ପୁଣି ପଦେ କହିଲେ, କହିଲେ ମନକୁ କରୁ ଯେବେ ସରୁ କୃଷ୍ଣକୁ ବାନ୍ଧି ଆଣିପାରୁ। ହେ ପୂଜ୍ୟପାଦ ନମସ୍ୟ ଗୁଣଗ୍ରାହୀ ମହୋଦୟ, ମୋର ମାତୃକଳ୍ପା ମା ମାନେ ଭଗ୍ନିକଳ୍ପା ମା ମାନେ, ମନକୁ ଆମେ ଯେତେ ସୂକ୍ଷ୍ମ କରିବା, ମନକୁ ଆମେ ଯେତେ ଥୟ କରିବା, ଅଥୟରୁ ନେଇ ଥୟ କରି ଶିଖିବା, ଆମର ଧୈର୍ଯ୍ୟ ଗୁଣ ବଢ଼ିବ, ସଂଯମ ଗୁଣ ବଢ଼ିବ, ଆମେମାନେ ମାନବଦର୍ଶୀ ହେବା, ମାନବବାଦୀ ହେବା, ଜୀବମାର୍ଗୀ ହେବା, ଆମ ଭିତରେ ସତ୍ୟ ଧର୍ମର ସଂସ୍କାର ଆରମ୍ଭ ହୋଇଯିବ। ଯଦି ମନ ଆୟତନ ହବ ତାହେଲେ ମନ ମୋଟା କରିକି ପ୍ରଭୁ ପାଦରେ କେହି କେବେ ଆଉ କୌଣସି ଉପାୟରେ ପ୍ରଭୁକୁ ପାଇପାରି ନାହିଁ। ଜଗନ୍ନାଥ ଦାସ କେବଳ କହିଲେନି, ନେମାଳ ପଦ୍ମପର୍ଣ୍ଣ କଟକର ଆଗତ ନାଗତ ସ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଗୋଟିଏ ପଦ କହିଲେ, କହିଲେ ମନ ମନ ସିନା ସନ୍ତୋଷ ଇଏ ମନ ସିନା ତା ଦୁରୁଧା ମୂର ଋଷି
वरेण्य गुणग्राही विदग्ध मंडली अग्रे अनवरार्ध पुराण उपासक उपासका महोदय महोदया मन कहे चैतन हेतु देखिबु ब्रह्म से तत्व चारि बेदेण दंडिब नाही समान सेटी मृत्यु नाही से होची अमृत पीठ सेटी जन्म नाही ना मृत्यु नाही अछि मृत्यु ना आज जो ये शरीर सहित सुसंपर्क रखीचे माया सांगे काली सकाळे ए माया डंगा टा भव पारि धीरे भासमान होई चालुथिला बेले हुए तो आज अछि काली कि न रही पार तार अवस्थिति किछि काली पई नाही अछि जीव थिबा जाए भारजा मोर पुओ मोर टंका मोर सुना मोर ए गाँव रे एडबड़ कोठा मोर ये पद पदवी मोर मु होची अहंकारी ठीक अन्य माने जहा कौन भूल ये जो चिंता मो भर मान उंकी मारी ये होची माया कहीं मुझे निजी खोजी मु प्रकृत रे किए थी कौटी अच्छी कौटी रही कौटी यह निश्चित भाव समय सापेक्ष विचार योग्य कथा बुझल तेणु माँ सांगे बापा जाऊनी काली कहती माँ सांगे पुओ जाऊनी पुओ सांगे माँ जाऊनी माँ पानी कूए कूर पानी काड़ू काड़ू पुओटी गली पड़ू से ग्रामवासी डाकुच रक्षा कर कि पुओ सांगे डे पार घर घरणी भी जाई पारुनी जीव घरणी नहीं पुओ न जाई पारे बापा न जाई पारे बहु न जाई पारे घरणी अरे कहा संगरे जाईती ना तोरी संगरे जीवो हां मो संगरे जीवो 18 कलस मारी विवाह करती मो भारजा अरे अतीत रे देखिछु केते घरणी माने कहा घरुआ संगरे गलेनी की नाही जाई ना तू किंतु मते तो जवाब दैछि जीवो बोली हो ए भक्त चरण दास सुनु रे हतभागा सुन कुलांगारुटा कोन कहिले से कोन कहिले कोन कहिले हरा घरणी देहा राति अनिद्रा ही पेट पटना पाई बार गाँ बार सहर पल्लीर बुली नाचुचु जो पैसा तक उपार्जन करुचु तोर धर्म पत्नी की नहीं अजाड़ी पकाउचु ए रह दशी रत्नांकर भीतिभूमि अतीतर भीतिभूमि की देवर्षि नारदंकर प्रेरणा रे जेते बेले से संसार मार्ग रु निवृत्त हले मरा मरा राम पाटी रे पशिलानी ओलटा अक्षर मरा मरा जपी जपी हुंका हो गले एते दिन धैर्य रखिला परे मन तांकर संयम होला एवं प्रकृत सतमार्ग रे मार्गे ही सारा जगत भितरे से अमर हो गले तांकु कोउ जम मारी पारिबो ना तांकर केबे शेष नाही से अमरत्व प्रतिभा हो गले महान महर्षि महासंथ वाल्मीकि ना भूल कहली वाल्मीकि रचित गोटे श्लोक गायबी ये श्लोक टी अर्थ भितर आम माने प्रवेश करवा भितर आलोचना थी पर्यालोचना थी समालोचना थी समीक्षा थी दर्शन थी तत्व थी ये समाज भितर विदग्ध कला मध्यम विषयार दूर निवृत्त रही निश्चित भाव गुरुत्व टी दबा सतमार्ग उपर जेहेतु ये सत्यनारायण पाला पालार जहाँ को बसईचु से सत्यनारायण सत्य जुगर स्वर्गर पाला ये मर्त्यर भीतिभूमि की आसी संस्कार करने संस्कृति आभिमुख्य नहीं पालाकार सृष्टि पाला केबे हेतला केउ दिन हेतला प्रथम गायक किए ताकू जदि आपण गवेषणा करिवे बड़ा आश्चर्य कथा ये जेउ समय रे केही नथिले जेतेबेले केही नथिले सेतबेले थिला पाला आउ सत्य सत्य नारायण आउ पाला ये सृष्टि रो पूर्वर अछि सृष्टि ध्वंस हो गले मध्य ये रहइबो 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 आमे रहइबा पाला रे पाला बाला कथा कहना पाला संस्कृति कथा कहो पाला संस्कृति
ବାୟା ବାବା ଗୋଟିଏ ଧାଡ଼ି କହିଲେ, କହିଲେ ଯେଉଁ ସମୟରେ କେହି ନଥିଲେ, ଯେତେବେଳେ ମନ ନାହିଁ, ଶରୀର ନାହିଁ, ଇନ୍ଦ୍ରିୟ ନାହିଁ, କେହି ନଥିଲେ, ଥିଲା ଗୋଟିଏ ଶୂନ୍ୟ ମହାଶୂନ୍ୟ ଭିତ ଭୂମି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମହାଶୂନ୍ୟରୁ ଖସିଲା ଗୋଟିଏ ଶବ୍ଦ, ମହାଶୂନ୍ୟରୁ ଖସିଲା, ମହାଶୂନ୍ୟରୁ ଖସିଲା ଗୋଟିଏ ଅକ୍ଷର, ଅକ୍ଷର ବ୍ରହ୍ମରୁ ଶବ୍ଦ ବ୍ରହ୍ମ, ଅକ୍ଷର ତତ୍ର ବାୟୁର୍, ବାୟୁର୍ ଜ୍ୟୋତି ତଥ ଜଳମ୍, ଜଳାତ୍ ପ୍ରସୂତି ଜଗତମ୍, ଜଗତ୍ୟାଂ ଜାୟତେ ଜୀବଃ। ପରାଶର ଋଷିଙ୍କ ମତରେ ଗୋଟିଏ ଅଣାକ୍ଷରରୁ ଗୋଟିଏ ଅକ୍ଷର ଜନ୍ମ ହେଲା, ସେ ଅକ୍ଷରରୁ ଗୋଟିଏ ଶବ୍ଦ ସୃଷ୍ଟି ହେଲା। ମହାପୁରୁଷ ଅଚ୍ୟୁତାନନ୍ଦ ବ୍ରହ୍ମ ସାଙ୍କୁଳିରେ ସୁନ୍ଦର ଭାବରେ କହିଛନ୍ତି, ଗିରି ଗୋପ୍ୟ ହୋଇ ଅଛି ଭୂମି ପ୍ରାୟ ରହି, ଗିରି ଗୋପ୍ୟ ହୋଇ ଅଛି ପାଦ ଗୁରୁଜୀ ମଣ୍ଡଳୀ। ଆମେ ଯଦି ବାହ୍ୟ ଶବ୍ଦରୁ ନିବୃତ ହେଇ ଗୋଟେ ଏକାକୀ ଜାଗାରେ ବସିବା, ନଦୀ କୂଳ ହଉ, ଶୟନ କକ୍ଷରେ ହଉ, ଜଙ୍ଗଲ ଭିତରେ ହଉ, ଗୋଟିଏ ଜାଗାରେ ବସି ବାହାର ଶବ୍ଦ ସବୁ ବନ୍ଦ କରିଦେଇ, କାନ ନାକ ଆଖି ଏ ସମସ୍ତ ଦର୍ଶନ ଶ୍ରବଣ ବନ୍ଦ କରି ଆମେ ଭିତରେ ଦର୍ଶନ ଶ୍ରବଣ କରିବା, ଦେଖିବା ଆମ ଭିତରେ ଗୋଟେ ଅନ୍ତର୍ଧ୍ୱନି ହଉଛି, ଗିରି ଗୋପ୍ୟ ହୋଇଅଛି ଭୂମି ପ୍ରାୟ ରହି, ସେ ଅନ୍ତର୍ଧ୍ୱନି ଭିତରେ ପୃଥିବୀର ଯେତେ ଘଣ୍ଟ ଘଣ୍ଟା ଖୋଳ ତାଳ ବାଜା ମୃଦଙ୍ଗ ସ୍ୱର ସବୁ ଏକାଠି ହେଇଗଲେ, ଯୋଉ ଶବ୍ଦଟା ହୁଏ ତାଠାରୁ ଆହୁରି ବିଶାଳ ଶବ୍ଦ, ତାକୁ ଆମେ କହିଥାଉ ଅନାହତ ଧ୍ୱନି। ସମାଧିସ୍ଥ ମଙ୍ଗଳମୟ ଶଙ୍କର ଆଜ୍ଞା ଅନୁସନ୍ଧାନ କରିଥିଲେ ସେଇ ଧ୍ୱନି। ଇଏ ପୃଥିବୀରେ ପ୍ରଥମ ପାଲା ଗାୟକ ହେଉଛନ୍ତି ଶଙ୍କର ଭଗବାନ, ଶଙ୍କରାଚାର୍ଯ୍ୟ ଶଙ୍କର ଭଗବାନ ପ୍ରଥମ ଆପଣ ମାନଙ୍କର ସ୍ୱର୍ଗ ପୁରେ ପାଲା ଗାଇଥିଲେ। ତାଙ୍କ ସହିତ ସହଯୋଗୀ ଥିଲେ କିଏ? ଇଏ ଷଡ଼ରିପୁକୁ ଆପଣ ମାନଙ୍କର ଆୟତ କରିବା ପାଇଁ, କାମ କ୍ରୋଧ ଲୋଭ ମୋହ ମଦମାଶ୍ଚର୍ଯ୍ୟକୁ ଆୟତ କରିବା ପାଇଁ ଇଏ ଷଡ଼ଚକ୍ର ଭିତରେ ଆପଣ ମାନଙ୍କର ଛଅ ଜଣ ପାଲା ଆରମ୍ଭ କଲେ, କଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ସେତେବେଳକୁ ସଚିଦାସ କି ପ୍ରଭାତ ସାହୁ ଜନ୍ମ ହେଇନାହାନ୍ତି। ଆମ ଗୁରୁଦେବ ଗୁରୁଙ୍କର ଗୁରୁ ଇତ୍ୟାଦି ହରିନାଥ ନରିନାଥ ବରେଣ୍ୟ ବରେଣ୍ୟ ପ୍ରତିଭା ମହାନ ଯୋଉମାନେ ଅମର ଅଛନ୍ତି, ଏମାନେ ବି କେହି ଜନ୍ମ ହେଇନାହାନ୍ତି। ଏଇ ଧ୍ୱନି ନାଦ ବ୍ରହ୍ମରୁ ପ୍ରଥମ ଏ ଷଡ଼ଚକ୍ରକୁ, ଷଡ଼ଚକ୍ରରେ ଛଅ ଜଣ ପାଲା ଆରମ୍ଭ କଲେ। ଗାୟକ ହଉଛନ୍ତି କିଏ? କହିଲେ ହେ ଚନ୍ଦ୍ରଚୂଡ ମଦାନନ୍ଦ ଷୋହଳ ପାହାଣ ହେ ସ୍ଥାନଗିରି ସହଗିରି ଯେ ସମ ହେ ସେ ସଂଭ ଭୂତେ ସଂଘ ଭୂତ ଭୟାନଙ୍ଗ ସନ ମାମନାଥ ସଂସାର ଦୁଃଖ ଦହନଂ ଜଗଦୀଶ ରକ୍ଷ। ଅତୀତର ପାଲା ସଂସ୍କୃତି, ବର୍ତ୍ତମାନର ପାଲା ସଂସ୍କୃତି, ଯେତେ ମୋର ମା ମାନ ଆମ ପୂର୍ବ ପିଢ଼ି, ଇଏ ହଉଛି ଆରୁହା, ହେ ମନେ ରଖିତା, ଇଏ ଆଦ୍ୟରୁ ରହିଛି ଏ ସଂସ୍କୃତି ଏଠି ବୋଲି ଆ ନା ଆରୁହା। ପଣ୍ଡିତ ମାନେ କହୁଥିଲେ କେବେ କୋଉଦିନ ଇଏ ମଞ୍ଚ ଆରମ୍ଭ ହେଇଛି ଆମେ କହିପାରିବୁ ନାହିଁ, ତେଣୁ ଇଏ କେତେ ଆଦ୍ୟରୁ ଆରମ୍ଭ ହେଇଛି ମନେ ରଖିଥା, ସତ୍ୟରୁ ଆରମ୍ଭ ହେଉଛି, ସତ୍ୟରେ ମିଶିବ ବୋଲି ଏକ ନାଁ ହେଉଛି ଆରାଧ୍ୟ ଠାକୁର ସତ୍ୟ ପୀର ନାରାୟଣ।
କେମିତି ପିଢ଼ି କି ପିଢ଼ି ପାଲା ପରିବର୍ତ୍ତନ ହେଇ ଏଇନା ଯାତ୍ରାରେ ପାଲାରେ ଗାୟକ ପହଞ୍ଚୁ ପହଞ୍ଚୁ ଆଜ୍ଞା କୋଉ ବିଷୟ କରିବେ କିରେ ପାଲା କ'ଣ ଯାତ୍ରା ହେଇଛି ଆଗରୁ ବିଜ୍ଞାପନ କରିବା ଆଜି ରାତି ନଅରୁ ଭୋର ଛଅ ୟା ନା ବା ପାଲା ୟା ଭିତରେ ଲାଗିଛି ପାଲା ଜୀବ ଯିବା ଆସିବା କରୁଛି ଜୀବ ଭଜନ ପରମ ଭଜନ ପରମ ଭଜନ ଆଖି 8,806 ପଡ଼ୁଛି ଉଠୁଛି ଜୀବ ଭଜନ 21,606 ଯିବା ଆସିବା କରୁଛି ଇଏ ଜୀବ ପରମର ଯେଉଁ ପାଲା ଲାଗିଛି ୟାର ପ୍ରଥମ ଗାୟକ ହେଉଛି ଆପଣ ମାନଙ୍କର ମଙ୍ଗଳମୟ ସଦାଶିବ ଚନ୍ଦ୍ରଶେଖର ଶିବ ତାଙ୍କ ସାଙ୍ଗରେ ପାଳିଆ କିଏ ଗାୟକ କିଏ ହେଲେ ଇନ୍ଦ୍ର ବଜାଇଲେ ବାଜାଲ ବଉଳ ବରୁଣ ଗାଇଲେ ଗୀତ ସୁରଦାସ କହିଲେ କହିଲେ ପୃଥିବୀର ପ୍ରଥମ ଗାୟକ ସ୍ୱର୍ଗପୁରର ପାଲା ଆଜି ମର୍ତ୍ତ୍ୟକୁ ଆସିଲା ଶିବ ହେଉଛନ୍ତି ପ୍ରଥମ ଗାୟକ ତାଙ୍କର ବାୟକ ଦେବରାଜ ଇନ୍ଦ୍ର ସିଏ ବଜ୍ର ଘଡ଼ଘଡ଼ି ବଜେଇକି ବାଜା ବଜେଇଲେ ସିଏ 32 କଳାକୁ ଇଏ 16 କଳା ସିଏ 32 କଳାକୁ ଇଏ 16 କଳା ତାଙ୍କ ସାଙ୍ଗରେ ସଙ୍ଗୀତ ତମେ ଯେମିତି 6 ଜଣ ଅଛ ମୋ ସାଙ୍ଗରେ 5 ଜଣ ତାଙ୍କ ସାଙ୍ଗରେ ଅଛନ୍ତି ଆପଣମାନଙ୍କର ବାଦ୍ୟକାର ଗଲେ ବାଦକ ହାସ୍ୟକ ରସକ ସଙ୍ଗୀତ ଯେତେ ସବୁ ରହିଲେ 6 ଟିକ ମନେ ରଖିଥା ବରୁଣ ବରୁଣ ହେଉଛନ୍ତି ସମୁଦ୍ର ସିଏ ତାଙ୍କ ସାଙ୍ଗରେ ସଙ୍ଗୀତ ଗାଇଲେ କେମିତି କହିଲେ କଦାଚିତ କାଳମ ଦିତଟ ବିପିନ ସଙ୍ଗୀତ ଗରବ ମୁଦାଭିରେ ନାରୀ ବଦନ କମଳଂ ସ୍ୱାଦୁର ମଧୁପ ରମା ଶମ୍ଭୁର ବ୍ରହ୍ମାଂ ସୁରପତି ଗଣେଶ ରଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀର ଭବ ତୁମେ ଆମେ ଭଗବତ ଗୀତା ପଢିବା ପୂର୍ବରୁ ଭଗବତ ଗୀତାର ମହିମା ଜାଣିବା ଦରକାର ମହାତ୍ମା ଭାଗବତ ପଢିବା ପୂର୍ବରୁ ଭାଗବତ ମହାତ୍ମ୍ୟ ପଢି ସାରିକି ଭାଗବତ ପଢ ତାକୁ ପଢିଲେ ଲାଭ କଣ କ୍ଷତି କଣ ଆର ଆରମ୍ଭ କୋଉଠି ଆର ଶେଷ କୋଉଠି ଆଉ ମୋଟୁରୁ ଆମେ ବିଛା ମନ୍ତ୍ର ଜାଣିବାନି ସାପଘାତରେ ହାତ ପୁରେଇ ଦେଇ ଡ୍ରେସ୍ କିଣି ଆଣି ଖୋଳ ଝାଞ୍ଜ କିଣି ଆଣି ପାଲାବାଲା ହେଇଯିବା ବିଲ ମଙ୍ଗଳ ହରିଚନ୍ଦ୍ର ବିଷୟ ଗାଇକି ଏ ନଳଦମ ଏମିତି ହେଇପାରିବନି ଇଏ ବାହ୍ୟ ସଂସ୍କୃତି ଗୁରୁ ସଂସ୍କୃତି ହେଉଛି ସବୁଠୁ ପ୍ରାଚୀନ ତେଣୁ ଶିବ କାହିଁକି ପାଲା ଗାଇଲେ ଗାୟକ ହେଲେ ଆପଣ ମାନେ ମତେ ନିମନ୍ତ୍ରଣ ନ କରିଥିଲେ ମୁଁ ଆସିଥାନ୍ତି କି ଶିବଙ୍କୁ ନିମନ୍ତ୍ରଣ କରି ମଞ୍ଚକୁ ଆଣିଛି କିଏ ଯଦି ବରୁଣ ହେଲେ ପାଳିଆ ଇନ୍ଦ୍ର ହେଲେ ଗାୟକ କୁବେର ଗନ୍ଧର୍ବ ଆଦି ଏମାନେ ରହିଲେ ଆପଣ ମାନଙ୍କର ଆଉ ସହଯୋଗୀ ମାନେ ପାଲାଟି ସ୍ୱର୍ଗପୁରେ ହେଲା ଅନ୍ତପୁରେ ହେଲା ବାହ୍ୟପୁରେ ହେଲା ଇଏ ପାଲା କାହିଁକି ହେଲା କହିଲେ ଏକ ଦିନେ ରାଗ ରାଗେ ଶ୍ରୀଙ୍କର ସଙ୍କଟ ଗୁରୁଜୀ ଦିନେ ଦେବର୍ଷି ନାରଦ ଆକାଶରେ ଭ୍ରମଣ କରି ଯାଉଛନ୍ତି ଆଜ୍ଞା ଗଲାବେଳେ ଗନ୍ଧର୍ବଙ୍କର 6 ରାଗ 36 ରାଗିଣୀ ଭରତନାଟକ ଆପଣ ପଢିଥିବେ 6ଟି ରାଗ ହେଉଛନ୍ତି ପୁରୁଷ 6ଟି ରାଗିଣୀ ହେଉଛନ୍ତି ତାଙ୍କର ମହିଳା ବା 6 ଜଣ ପୁରୁଷକୁ 36 ଜଣ ବୋହୁ ଥିଲେ 6ଟା ପୁଅ 36 ଜଣ ବୋହୁ ଏମାନଙ୍କର କଣ ହେଇଛି ନା ଏମାନଙ୍କୁ ସବୁ କୁଷ୍ଠ ରୋଗ ହେଇଛି ନାରଦ ପୁରାଣ ଏମାନଙ୍କୁ ସବୁ କୁଷ୍ଠ ରୋଗ ହେଲା ବେଳେ ଦେବର୍ଷି ନାରଦ ଆସିଲା ବେଳକୁ କାହିଁକି ଦେହ ହାତ ଖଣ୍ଡିଆ ଖାବରା ହେଇକି ଇଏ ସବୁ ବୋବାଳି ଛାଡ଼ିକି ଗଡ଼ୁଛନ୍ତି ଆଜ୍ଞା ସେଇ ବାଟେ ଦେବର୍ଷି ଆସୁଛନ୍ତି ଶ୍ରୀମନାରାୟଣ ନାରାୟଣ ନିରାକାର ନରବାର ନରୋତ୍ତମ ନୃସିଂହ ନାଗନାଥ ବନ୍ଦେ ନରକାନ୍ତକ ପୀତାମ୍ବର ପଦ୍ମ ନାଭଂ ପଦ୍ମାଖ୍ୟ ପୁରୁଷୋତ୍ତମ ପବିତ୍ର ପରମାନନ୍ଦଂ ତଂ ବନ୍ଦେ ପରମେଶ୍ୱର ରାଘବଂ ରାମ ଚନ୍ଦ୍ର ଚୋରାବଳାରି ରମାପତି ଆଜି ବୋଲୋଚନ ବନ୍ଦେ ରଘୁନନ୍ଦନ ଗୋବିନ୍ଦଙ୍ଗ କୁହଳାନନ୍ଦଙ୍ଗ
ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନଂ ଧରଂ ଧୀରଂ ତଂ ବନ୍ଦେ ଗୋମତି ଅଚାନକ ଗନ୍ଧର୍ବପୁରର ପୁଅ ବୋହୂମାନେ କୁଷ୍ଠବ୍ୟାଧି ରୋଗରେ ଛଟପଟ ହେଇ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲା ବେଳେ ଦେବର୍ଷି ନାରଦଙ୍କର ପଡ଼ିଗଲା ନଜର। କହିଲେ ଆରେ ଏ ତ ସଙ୍ଗୀତ କଳା ଶବ୍ଦ ବ୍ରହ୍ମରୁ ସୃଷ୍ଟି ହେଇଥିବା ସଙ୍ଗୀତାୟନ ଜିନିଷ ଧ୍ୱଂସ ହେଇଯାଉଛି। ଛଅ ରାଗ ଛତିଶ ରାଗିଣୀ ଏମାନେ କାହିଁ ଏଠି ଏମିତି କଲବଲ ହେଉଛନ୍ତି? ଦେବର୍ଷି ଯେମିତି ପହଞ୍ଚିଗଲେ ସେ ତ ସାଧୁ ନା, ଖାଲି ଦଶରତ୍ନାକର କ'ଣ ବାଲ୍ମୀକି ହେଇଛନ୍ତି? ଦେବର୍ଷି ନାରଦ ଯେଉଁଠି ପ୍ରେରଣା ଦେଇଛନ୍ତି ଆଜ୍ଞା, ସେଠି ଅସମ୍ଭବ ସମ୍ଭବ ହେଇଛି, ସମ୍ଭବ ଅସମ୍ଭବ ହେଇଛି। ମୁନିମାନଙ୍କ ଭିତରେ ଶ୍ରେଷ୍ଠ ଯାହାକୁ ଡକ୍ଟର ମାୟାଧର ମାନସିଂ କୁହନ୍ତି, ଇଏ କଳି ଖୋଜୁଥାନ୍ତି ନାରଦ ମୁନି, ବଳି ଖୋଜୁଥାନ୍ତି ହର ଘରଣୀ, ଆଉ ଧୂଳି ଖୋଜୁଥାନ୍ତି ପିଲା ଏମିତି, ଧାଳି ଖୋଜୁଥାଏ ଫୁଲ, ତେଣୁ କାହା ଘରେ ଦେବତା ହୁଅନ୍ତୁ, ଯକ୍ଷ ହୁଅନ୍ତୁ, ବାନର ହୁଅନ୍ତୁ, ମନୁଷ୍ୟ ହୁଅନ୍ତୁ, ପର ଘରେ ଟିକେ କଳି ନ ଲଗେଇଲେ ଆଜ୍ଞା ଦେବର୍ଷି ନାରଦଙ୍କର ଭାତ ଜୀର୍ଣ୍ଣ ହୁଏ ନା, ଖାଦ୍ୟ କେବେ ଜୀର୍ଣ୍ଣ ହବ ନା। କଳି ଶବ୍ଦର ଅର୍ଥ ହେଉଛି ସଂଘର୍ଷ, କଳି ଶବ୍ଦର ଅର୍ଥ ହେଉଛି ଯୁଦ୍ଧ, ଯୁଦ୍ଧ ଶବ୍ଦର ଅର୍ଥ ହେଉଛି ଆପଣମାନଙ୍କର ସମର। ଯେଉଁଠି କଳି ନାହିଁ, କଳି ମାନେ ପାଲା, କାର କାର କଳି ନା, ସ୍ୱାମୀ ସ୍ତ୍ରୀ ଜୀବ ପରମଙ୍କର କଳି, କାର କାର କଳି, ବାପ ମାଙ୍କର କଳି, ଦି ଜଣଙ୍କର ସଂଘର୍ଷ ନ ହୁଏଲେ ଗୋଟେ ସୃଷ୍ଟି ତିଆରି ହୁଏ ନା କି ଶେଷ ହୁଏ ନା। ତେଣୁ କୌରବ ପାଣ୍ଡବଙ୍କର କଳି, ରାମ ରାବଣର କଳି, ସତ୍ୟ ଯୁଗରେ ଆପଣମାନେ ଦେଖନ୍ତୁ ଅସୁରମାନଙ୍କର ଦେବତାମାନଙ୍କର କଳିରୁ ଅମୃତ ଏବଂ ବିଷର ଆମଦାନୀ ହେଇଥିଲା। ତେଣୁ ଯୁଗକୁ ଯୁଗ କଳି ଅଛି, କଳି ଗୋଟେ ଯୁଗ, ସେ ସବୁ ଯୁଗରେ ଅଛି ଆଜ୍ଞା, ବିନା କଳିରେ କାହାର ସମାଧାନ ହେଇନି। ଶାସକ ବିରୋଧୀ ଯଦି କଳି ନ ହବ ଏକଛତ୍ର ହେଇଯିବ ଆଜ୍ଞା, ସୃଷ୍ଟି ଏକଛତ୍ର ହେଇଯିବ, ଇଏ ଯୁଗାବଧି କଥା। ଭାଗବତ କହେ କେଳେ ଯୁଗକୁ ଯୁଗ ଏହି ମତେ ଆଜ୍ଞା ପରମାନନ୍ଦ ଏ ଜଗତେ। ଏଇ ସଂଘର୍ଷ ଭିତରୁ ବାହାରେ ଆପଣମାନଙ୍କର ନିର୍ଯାସ, ଏଇ ସମ୍ମସ, ଏଇ ଯୋଉ ସଂଘର୍ଷ ଭିତରୁ କଳି ଭିତରୁ ଆପଣ ମୀମାଂସା ପାଆନ୍ତି, ସିଦ୍ଧାନ୍ତକୁ ପାଆନ୍ତି। ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ଦେବର୍ଷି ନାରଦ ଯେମିତି ଭେଟ ହେଇଗଲେ, ଏମାନେ ସବୁ ଛଟପଟ ହେଇ ଯେତିକି କାନ୍ଦୁଥିଲେ ଆଖି ସାରା ସବୁ ଲୁହ ହେଇଗଲା। କହିଲେ ସାଧୁ ଆମ ଅବସ୍ଥା ଦେଖୁଛ, ଆମକୁ ଦେଖୁଛ? ଦେବର୍ଷି ପଚାରିଲେ କି ରେ ତମେ ସବୁ ଏମିତି କାହିଁ ଯନ୍ତ୍ରଣାରେ ଛଟପଟ ହଉଛ, ତମେ ଚିକିତ୍ସା ହେଲନି ନା ଏ ରୋଗକୁ ଚିକିତ୍ସା ନାହିଁ? ହେ ହେ କ୍ୟାନ୍ସରକୁ ଚିକିତ୍ସା ଅଛି? ଏମିତି ଯେତେବେଳେ ଗୋଟିଏ ରୋଗ ଅଛି ପୃଥିବୀରେ କାହା ପାଖରେ ଏତେ ଟଙ୍କା ଅଛି ଗୋଟେ ଘା ଭଲ କରିବାକୁ, ସେମିତିଆ ଧନୀ କିଏ ଅଛନ୍ତି? ମୁକେଶ ଅମ୍ବାନୀ ଠାରୁ ଯେତେ ଧନ ଥାଉ, ଯେତେ ବଡ଼ ବଡ଼ ଡକ୍ଟର ପିଜି କରିଥାନ୍ତୁ, ଈଶ୍ୱର ଯଦି ଇଚ୍ଛା କରିବେ ଚାରି ହାତରେ ନେବାକୁ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟେ ଘା ଭଲ କରିବାକୁ କାହା ପାଖରେ ବ୍ୟାଙ୍କରେ ଟଙ୍କା ନାହିଁ ରେ। ହେଇପାରିବ? ମନେ ରଖ, ସେଇଠି ଗରିବ ଲୋକଟିଏ ଗୋଡ଼ ଖଣ୍ଡିଆ ହେଇଯାଉଛି, ଗୋବର ଆଣି ବାଲି ଆଣି ଗୋଡ଼ରେ ମାରିଦେଉଛି, ଭଲ ହେଇଯାଉଛି। ସେଇଠି କୋଟିପତିଟିଏ ଆଜ୍ଞା ସେଇ ଘାରୁ ସେ ପୁଣି ଆଜ୍ଞା ବାତି ଯାଇ କ୍ୟାନ୍ସର ହେଇଯାଉଛି, ଭଲ ହଉନି। ତେଣୁ ସେ ତ ପରମେଶ୍ୱର, ତାଙ୍କର ଏ ବିଶାଳ ସଂସାର। ଦେବର୍ଷି ନାରଦ ପହଞ୍ଚିଗଲେ, କହିଲେ ହେ ହେ ତମର ଇଏ ଦଶା ହେଇଛି ନା ଗୁରୁ, ଆମକୁ ଟିକେ ଆପଣ ରକ୍ଷା କରନ୍ତୁ, ମୁକ୍ତି ମାର୍ଗ ଦିଅନ୍ତୁ, ଉପାୟ ଦିଅନ୍ତୁ, ଆମେ କଲବଲ ବହୁତ ହେଲୁଣି। ଏ ହେଉଛି ପ୍ରାଚୀନ ସଂସ୍କୃତି ପୀଠ ଯାଜପୁର ଜିଲ୍ଲା ଆରୁହା। ଆଜିର ଉଦ୍ଯାପନ ରଜନୀରେ ଗୀତା ଭାଗବତ ଦର୍ଶନ ତତ୍ତ୍ୱକୁ ନେଇ ସମୀକ୍ଷାକରଣ ଭାବରେ ଗଜ ଉଦ୍ଧାର ଏବଂ କୁମ୍ଭୀର ଉଦ୍ଧାର ଆପଣମାନଙ୍କୁ ପାଲା ଭଲ ଲାଗେ ତାହେଲେ କମେଣ୍ଟ ସେସନ୍ ନିଶ୍ଚିତ ଭାବରେ କମେଣ୍ଟ କରିବେ, ସେୟାର କରିବେ। ବୋଲାନନ୍ଦ କବାର ହରିବୋଲ।